ଲକ୍ଷ୍ମଣ ଫୋପାଡ଼ିଲା କହିଲ? ଆରେ ଆମ୍ବ ଟାକୁଆ ଆମ୍ବ ଏଇଖା ମିଠା ନା ଆମ୍ବ ସେଟା ମିଠା ନାଗେ ନା ସେଟା କଷା ନାଗିଲା ଯେତେ ସବୁଣି ସବୁ ଖାଇକିରି ଦିଏ ଅଇଁଠା କରିକିରି କାହାକୁ ରାମକୁ ସିଏ କ'ଣ କଲା ଯେଉଁଟା କଷା ହେଲା ଲକ୍ଷ୍ମଣ ତାକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେବାରୁ ସିଏ ଯାଇ ପଇଲା କେଉଁଠିକି ହସ୍ତିନା ପର୍ବତରେ ବୁଝିଲୁ। ସେଇଠୁ ଆମ୍ବ ଗଛ ଅଭିଶାପ ଦିଆଯାଇଥିଲା ଗଛକୁ। କିଏ ଦେଲା ଅଭିଶାପ? ଦେଇଥିଲେ ଲକ୍ଷ୍ମଣ ଦେଇଥିଲେ। କଷା ହେଲା ଆଗେ ଫୋପଡ଼ା ହେଲା ଆଉ ସେଇଠୁ ଆସିକି ଆମ୍ବ ପତ୍ର ବର ମାଗି ନେଇଥିଲା। ଆମ୍ବ ଗଛ ବଉଳ ପୂଜା ହୁଏ ନା ଆମ୍ବ ଗଛ ବଉଳ ଅମେଇସା ନୁହେଁ ଆମ୍ବ ଗଛର ଇଏ କରାଏ ନା। ମାନେ କ'ଣ ଅଭିଶାପଟା କ'ଣ ଦେଇଥିଲେ? ଅଭିଶାପ ଦେଇଥିଲେ? ଅଭିଶାପ ଦେଇଥିଲେ ବା କଷାରୁ କୁଟୁତ ହୋଇକି ତୁଇ ମନୁଷ୍ୟ ଅବତାରେ ବହିବୁ ଅବସ୍ଥାନ ଗଣପତି ଗଜାନନ ଧୋବଳ ବିନାଶ ପୂଜା ପାଇବୁ ତ ଏକମତ। ଆମ୍ବ ଗଛ ହେଉଛି ବୃକ୍ଷ ରାଜା। କଥାରେ କହିନି ବଡ଼ ଗଛ ଛୋଟ ଫଳ ଭାସି ଯାଉଥିଲା ବଡ଼ ଗଛର ଛୋଟ ଫଳ ସିଏ ହସି ଉଠିଲେ ରାଜସୁତ। ଗୋଟେ ବଡ଼ ଗଛ ଅଛି ତା ଫଳ ଏଡ଼ିକିଟି। ସେ ଗଛ ନାଁ କ'ଣ କହିଲ? ଗଛ ନାଁଟା କ'ଣ? ବରଗଛ। ରାଜସୁତ ହସି ଉଠିଲେ କାହିଁକିନା ସେ ମୁତୁଛନ୍ତି ସେ ମୁତରେ ସେ ଫଳଟା ଭାସି ଯାଉଛି। ମନେ ମନେ ଭାବୁଛି ଏଡ଼ର ଗଛର ଫଳ ମୁଁ ମୁତି ବସେଇଦେଲି। ହସି ଉଠିଲେ ରାଜସୁତ ତା ସାଙ୍ଗେ ଅଛନ୍ତି ସଖୀସୁତ। ଆଲୋ କାହିଁକି ହସିଲ ତୁ କୁହ ମୋତେ ଇଏ ଉତ୍ତର। ତାକୁ ଏଇଟା ହେଉଛି କେଉଁଠି ପଶାଇ ଦଉ ଘରେ ନିଆଁ ନାଗିବା ବୁଝିଲୁ। ସେ ଉତ୍ତରଟା କହିଥିଲା ବା ଇଏ ଶଙ୍କୁନି କହିଥିଲା ବୁଝିପାରୁଛ। କହିବାର ତ ସେ ଜେଲରୁ ମୁକରିଲା ହେଲା ଇଏ ମୋତେ ସାହାଯ୍ୟ କରିବ। ଆଉ ସେମିତି ସବୁ ଲୋକଙ୍କ ସବୁ ଗ୍ରନ୍ଥ ପଢ଼ିଲେ ଜାଣିବେ ଶଙ୍କାସୁର ସେ ହେଉଛି ପରମ ଭକ୍ତ ନାରାୟଣଙ୍କର। ତେଣୁ ଶଙ୍କାସୁର କହିଲା ପ୍ରଭୁ ମୋତେ ଯେବେ ଛାଡ଼ିବ ତାହେଲେ ମୁଁ ଆଉ ଦୁନିଆରେ କାହାକୁ ରହିବିନି ମୋ ଆବାଦରେ କିଏ ରହିପାରିବେନି। ନା ତୁ କ'ଣ କରିବୁ ନା ମୁଁ ତମରି ହାତରେ ରହିବି। ଆରେ ତୁ ମୋ ହାତରେ ରହିବୁ ଯେତେବେଳେ ତାହେଲେ ମୋ ପାଖକୁ ମୋ ଭକ୍ତମାନେ ଆଉ କିଏ ଆସିବେନି। ନାରାୟଣ ପାଖରେ ଯେତେବେଳେ ତୁ ରହିବୁ ମୋ ଭକ୍ତମାନେ କିଏ ତ ଆସିବେନି। କିଏ ଆସିବ? ତୁ ଯା ନର୍କ ଜାମିନୀ ଚଣ୍ଡାଳ ଘର ତାକରି ଘରେ ରହିବୁ ତୋର ଯେତିକ ପାପ ଯେତିକ ନାଶ ସବୁ ହୋଇଯିବ ଏକବାସ। କିଏ କାହାକୁ କୁହାଯାଏ? ଶଙ୍କାସୁରକୁ। ତୁ ମୋତେ ଡାକିବୁ ତୋର ଯେତିକ ପାପ ଯେତିକ ନାଶ ସବୁ ହୋଇଯିବ ଏକବାସ। ଶଙ୍କାସୁର ଛେଳି ଗଲା ଯାଇ ଶୀତେଇ ମାଇଲେଣି ଜିନିଷ ଜାଣିକି ତୁମେ ଇଏ କରିବ। ବହିରେ ତ ଲେଖା ହେଇଛି ନା ଆଉ।